ରେଲୱେରେ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପ୍ରାୟ 8000ରୁ ଅଧିକ ପୋଷ୍ଟ ରହିଛି, ସେଥିପାଇଁ ଆବେଦନ କରିପାରିବେ। ରେଲୱେରେ ଚାକିରି କରିବା ପାଇଁ ବଡ଼ ସୁଯୋଗ। ରେଲୱେ ଆଣିଲା +2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଚାକିରି କରିବାର ବଡ଼ ସୁଯୋଗ। ଯେଉଁମାନେ +2 ପାସ୍ କରିଥିବେ, ସେମାନେ ଏଥିରେ ସିଧାସଳଖ ରେଲୱେରେ ଚାକିରି କରିପାରିବେ। ଏଥିପାଇଁ ରେଲୱେ ପକ୍ଷରୁ ଅକ୍ଟୋବର 21 ତାରିଖରୁ ବିଧିବଦ୍ଧ ଭାବେ ଆର୍ଆର୍ବି ଏନ୍ଟିପିସି 2025 ରେଲୱେ ନିଯୁକ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ବେଶ୍ ଖୁସି ରହିଛନ୍ତି ଛାତ୍ରଛାତ୍ରୀମାନେ। କାରଣ ରେଲୱେ ପକ୍ଷରୁ ଏହି ନିଯୁକ୍ତି ସୃଷ୍ଟିରେ +2 ଏବଂ +3 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଚାକିରି କରିପାରିବେ। ସେଥିପାଇଁ ରେଲୱେ ପକ୍ଷରୁ ପ୍ରାୟ 8850 ପଦବୀ ବାହାରିଛି। ଏଥିରେ ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ବି ବାହାରିଛି, ଯାହାକି ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ ଏହି ସବୁ ପୋଷ୍ଟ ପାଇଁ ସଂରକ୍ଷିତ ଅନୁସୂଚିତ ମାନଙ୍କ ପାଇଁ ମଧ୍ୟ ରହିଛି, ଯାହାକି ସେମାନେ ଆବେଦନ ଫିସ୍ ଦେଇକି ହିଁ ଆବେଦନ କରିପାରିବେ। ଏହା ଏବେ +2 ଏବଂ +3 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ସେମାନେ ରେଲୱେରେ ଚାକିରି କରିବା, ଯେହେତୁ ବିଭିନ୍ନ ପଦବୀ ପାଇଁ ପୋଷ୍ଟ ବାହାରିଛି, ସେଥିପାଇଁ ସେମାନେ ଆବେଦନ କରିପାରିବେ। ରେଲୱେର ଏସବୁ ପୋଷ୍ଟ ପାଇଁ ଆର୍ଆର୍ବିର ଅଫିସିଆଲ ସାଇଟ୍ରେ ଯେଉଁ ଲିଙ୍କ ରହିଛି, ତାହାକୁ ଓପନ୍ କରନ୍ତୁ। ଆଉ ଏହାପରେ ଆପଣ ପ୍ରଥମେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍, ସେଥିରେ ପଞ୍ଜୀକରଣ କରନ୍ତୁ। ପରେ ଯେଉଁ ପଞ୍ଜୀକରଣ ନମ୍ବର ଆସିବ, ସେହି ନମ୍ବର ସହାୟତାରେ ଆପଣ ରେଲୱେର ଏହି ଚାକିରି ବିଷୟରେ ସବିଶେଷ ସୂଚନା ବିଷୟରେ ଜାଣିପାରିବେ। ଏଥିରେ ଆର୍ଆର୍ବି ଏନ୍ଟିପିସି 2025ର ନିଯୁକ୍ତି ବିଷୟରେ ସବୁ କିଛି ତଥ୍ୟ ରହିଛି। ସେସବୁର ବିଷୟରେ ଦେଖି ଚେକ୍ କଲା ପରେ ଆପଣ ଆବେଦନ କରିବାକୁ ଚାହୁଁଥିଲେ, ଆବେଦନ ପ୍ରକ୍ରିୟା ଯାହା ରହିଛି, ସେସବୁକୁ ପୂରଣ କରିବାକୁ ପଡ଼ିବ। ଆଉ ଏହାପରେ ଆପଣ ରେଲୱେର ଏହି ନିଯୁକ୍ତି ବାହାରିଥିବା ବିଭିନ୍ନ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯେହେତୁ ରେଲୱେରେ ଚାକିରି କରିବା ପାଇଁ +2 ଏବଂ +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସୁଯୋଗ ଆଣିଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ହିଁ ବେଶ ଉତ୍କଣ୍ଠାର ଏହି ଚାକିରି ପାଇଁ ଆବେଦନ କରୁଛନ୍ତି। Report, today news live.